ଗମ୍ଭୀର ଭିତରେ ପ୍ରତାପ, ପ୍ରତାପଙ୍କ ସୁରକ୍ଷାରେ ଡିଜିପି, ଆଉ ଡିଜିପିଙ୍କ ସୁରକ୍ଷାରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର। ମହଙ୍ଗା ଡବଲ ମର୍ଡର ଘଟଣାରେ ମୁଦଲା ନମ୍ବର 13 ଥିବା ପ୍ରତାପ ଜେନାଙ୍କୁ ସୁରକ୍ଷା ଦେଉଛି ପୁଲିସ। ସ୍ଥିତି ଏପରି ହୋଇଛି ଯେ ସାମାଜିକ କାର୍ଯ୍ୟକ୍ରମକୁ ମନ୍ତ୍ରୀ କଲେ ତାଙ୍କୁ ଗଣ୍ଡା ଗଣ୍ଡା ପୁଲିସ ଦେଉଛନ୍ତି ସୁରକ୍ଷା। ଏପରି ମନ୍ତ୍ରୀଙ୍କୁ ଗିରଫ କରିବା ଦାବି ନେଇ ଆଜି ବିଜେପି ପକ୍ଷରୁ ବିଧାନସଭା ଅଭିମୁଖେ ବାହାରିଛି ପଦଯାତ୍ରା। ଆସନ୍ତା 20 ତାରିଖରେ ଦଳ କରିବ ବିଧାନସଭା ଘେରାଉ। ମହଙ୍ଗା ଡବଲ ମର୍ଡର ଘଟଣାର ନିରପେକ୍ଷ ତଦନ୍ତ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା, ମୃତକଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପିର ବାହାରିଛି ଏହି ପଦଯାତ୍ରା। ଯେହେତୁ ମର୍ଡର କେସର ମହଙ୍ଗା ଡବଲ ମର୍ଡର ପାଖାପାଖି ଜାନୁଆରୀ ଫେବୃଆରୀ ସରି ମାର୍ଚ୍ଚ ସରିବାକୁ ଗଲାଣି, ଯିଏ ମୁଖ୍ୟ କନ୍ଫିଡାଣ୍ଟ, ଯିଏ ଏ ଯୋଜନାକାରୀ, ଯିଏ ଟୋଟାଲ ଯୋଜନା କରିଛି ଏ ବିଧାୟକ, ଏ 13 ନମ୍ବର ଅଭିଯୁକ୍ତ, ତାକୁ ଗିରଫ ପ୍ରତିବାଦରେ ଆଜି ଏ ଯାତ୍ରା ଆରମ୍ଭ ହେଉଛି। ଏବଂ ଆଶା କରୁଛୁ ଆମେ ବିଧାନସଭା ଘେରାଉ ପୂର୍ବରୁ, 20 ତାରିଖ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏ କଥାକୁ, ମହଙ୍ଗାର ଜନସାଧାରଣ କଥାକୁ, ଓଡ଼ିଶାର ଜନସାଧାରଣ କଥାକୁ ଦୃଷ୍ଟି ଦେବେ। ଆପଣ ଦେଖିଥିବେ ଭେଳିକିଆ ମୁଖ୍ୟମନ୍ତ୍ରୀ, ନିଜକୁ 1 ନମ୍ବର କହୁଥିବା ମୁଖ୍ୟମନ୍ତ୍ରୀ ମୋ ପୋଲିସ କଥା ଯେତେବେଳେ କହୁଥିଲେ, ଘରକୁ ଫୋନ୍ କରି ପଚାରୁଥିଲେ ଆପଣ ଥାନାକୁ ଆସିଛନ୍ତି କିଛି ଅସୁବିଧା ହେଲାନି ତ, ଏ ଯେଉଁ ଭେଳିକି କରିବାରେ ଯେ ମାଷ୍ଟର, ଏ ମୁଖ୍ୟମନ୍ତ୍ରୀ ଏଠିକାର ବିଧାୟକ ଯିଏ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି, ସେ ତାଙ୍କୁ କେବଳ ଏ ଚାପରେ ମାନେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ଯେ ତାଙ୍କର ବରିଷ୍ଠ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କ ମନ୍ତ୍ରୀମଣ୍ଡଳରେ ଅଛନ୍ତି। କାରଣ ନବୀନ ବାବୁଙ୍କର ଏଠି ମନ୍ତ୍ରୀ ଛିଟା, ରକ୍ତ ଛିଟା ଯେଉଁ ପ୍ରତାପ ଜେନାଠି ପଡ଼ିଛି, ନବୀନ ବାବୁଙ୍କର ମନ୍ତ୍ରୀମଣ୍ଡଳ ଅଛନ୍ତି, ତାଙ୍କର ମନ୍ତ୍ରୀମଣ୍ଡଳରେ ଏମିତି ବରିଷ୍ଠ ମନ୍ତ୍ରୀ ଜଣେ ହତ୍ୟାକାରୀ ବୋଲି କାଳେ ଓଡ଼ିଶାବାସୀ ଜାଣିଯିବେ ବୋଲି, ସେଥିପାଇଁ ଏଠି ମାନେ ମୋ ପୋଲିସ ଯେଉଁ କହୁଛନ୍ତି, ମୋ ପୋଲିସକୁ ଲଗେଇ ସବୁ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି ମହଙ୍ଗା ଉପରେ। ଆଡିସନାଲ ଏସପି ପିକେ ଜେନା, ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପର୍କୀୟ ଭାଇ, ତାଙ୍କ ଚାପରେ ତଦନ୍ତ ବାଟବଣା ହେଉଥିବାର ଅଭିଯୋଗ। 2018 ମସିହା ବିକାଶ ଜେନା ହତ୍ୟାକାଣ୍ଡ ଘଟଣାଠାରୁ ଆରମ୍ଭ କରି ଦିବ୍ୟସିଂହ ବରାଳ ଓ କୁଳମଣି ବରାଳ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ହେଲେ ଏହି ଘଟଣାକୁ ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପ୍ରଶ୍ନ ପଚାରିଲେ ମନ୍ତ୍ରୀ ଉତ୍ତର ଦେବା ଅପେକ୍ଷା ବିଳିବିଳି ହେଉଛନ୍ତି। ତାଙ୍କ ନାଁରେ ଆସିଥିବା ସଙ୍ଗୀନ ଅଭିଯୋଗର ଉତ୍ତର ଦେବା ପରିବର୍ତ୍ତେ ଗଣମାଧ୍ୟମକୁ ଦେଖାଉଛନ୍ତି ନାଲି ଆଖି। ମହଙ୍ଗାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବା, ଆଉ ଏହି ଘଟଣାରେ ସିଧା ସିଧା ମନ୍ତ୍ରୀଙ୍କ ସମ୍ପୃକ୍ତିର ଅଭିଯୋଗ ଥିବା ବେଳେ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ମନ୍ତ୍ରୀ ଚିହିଁକି ଉଠୁଛନ୍ତି। 20-23 ଦିନ ଯେଉଁ ବିଜେପି ବିଧାନସଭା ଘେରାଉ କରିବ ମହଙ୍ଗା ହତ୍ୟା ଘଟଣାକୁ ନେଇକି, ମହଙ୍ଗା ଡବଲ ମର୍ଡର ଘଟଣାରେ ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ଏତଲାରେ 13 ନମ୍ବର ଅଭିଯୁକ୍ତ ଭାବେ ରହିଛନ୍ତି ଖୋଦ ମନ୍ତ୍ରୀ। ମନ୍ତ୍ରୀ ଓ ତାଙ୍କ ପିଏ ବାପି ବିଶ୍ୱାଳଙ୍କ ଫୋନ୍ କଲ୍ ଯାଞ୍ଚ ପାଇଁ ବାରମ୍ବାର ବିରୋଧୀ କରିଛନ୍ତି ଦାବି। ହେଲେ କ'ଣ ପାଇଁ ପୋଲିସ ଚୁପ୍ ବସିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ମହଙ୍ଗା ଡବଲ ମର୍ଡର ଘଟଣାରେ ଜେରାର ସମ୍ମୁଖୀନ ହେବେ କି ପ୍ରତାପ, ପ୍ରତାପକୁ ତଦନ୍ତ ପରିସରଭୁକ୍ତ କରିବେ କି ଡିଜିପି, ବିବାଦକୁ ଆସିଥିବା ମହଙ୍ଗା ପୋଲିସ ବଦଳରେ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେବେ କି ରାଜ୍ୟ ସରକାର। ମହଙ୍ଗାରୁ ସୁଶାନ୍ତ ସାହୁଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।